ଆରେ ଆରେ ମଣିମା, ତମେ ଏମିତି ଢଳି ପଡୁଛ କିଆଁ? ଆରେ ଆରେ ମଣିମା, ତମେ ଏମିତି ଢଳି ପଡୁଛ କିଆଁ? ନା ମହାପ୍ରଭୁ, ଏ ଢଳିବା ତୁମର କାଇଁ ମନକୁ ଯାଉନି। ଲାଗୁଛି ଯେମିତି ତମେ ପୁରା ଥକି ଯାଇଛ, ନହେଲେ ତମର ଯିବାକୁ ଜମା ଇଚ୍ଛା ନାହିଁ। ଏ କ'ଣ, ମଥାରେ ତମର ଟାହିଆ ବି ନାହିଁ, ଗଲା କୁଆଡ଼େ? ଏ ତୁମର କି ବେଶ ଯେ? ତୁମ କଳାଶ୍ରୀ ମୁଖ ଏମିତି ଶୁଖିଯାଇଛି କାହିଁକି ଯେ? କେବେ ତ ଏମିତି ଦିଶେନି। ଭକ୍ତ ପାଖକୁ ଆସିଲା ବେଳେ ତୁମେ ହସି ହସି ରହି ରହି ଚାହିଁ ଚାହିଁ ଆସ। ଆଜି ତୁମର ହେଇଛି କ'ଣ ଯେ? ତମ ମୁହଁ କଳା କାଠ ପଡ଼ିଯାଇଛି। ମୁଁ ଚାହିଁ ପାରୁନି। ପ୍ରଥମ ଥର ତୁମକୁ ଏମିତି ବିନା ଟାହିଆରେ ଦେଖୁଛି। ତମ ଚିକ୍କଣ କଳା କୋଟି କନ୍ଦର୍ପକୁ ଜିଣିବା ଭଳି ସୁନ୍ଦର ମୁଖ ଏମିତି କାହିଁକି ଦିଶୁଛି? ଆଜି ଟାହିଆ କାଢ଼ିଦେଲ କି? ଆଜି ଟାହିଆ କାହିଁକି କାଢ଼ିଦେଲ? ଆରସନ କଥା ମନେ ପଡ଼ିଲେ ଲୁହ ଟାଙ୍କୁରି ଉଠେ। ତାଳଧ୍ୱଜ ରଥରୁ ଓହ୍ଲାଇଲା ବେଳକୁ ଅଧା ପଡ଼ିଗଲେ ବଡ଼ ଭାଇନା ବଳଭଦ୍ର। ଆଉ ଏଥର ସ୍ନାନବେଦୀରେ ତମର ଆଳତି, ଏଥର ସ୍ନାନବେଦୀରେ ଗଜପତି ମହାରାଜ ତୁମକୁ ଆଳତି କରୁଥିବା ବେଳେ ଆଳତି ବି ଲିଭିଗଲା। ଭକ୍ତର ଛାତି ଉପରେ ଯେମିତି ବଜ୍ର ପଡ଼ିଲା। ମଣିମା, କେଉଁ ଆସନ୍ନ ବିପଦର ସଂକେତ ଦେଉଛ ତୁମେ? ଯାହା ଏ ଚର୍ମଚକ୍ଷୁ କେବେ ବି ଦେଖିନଥିଲା, ସେମିତି ଅଘଟଣ ସବୁ ଘଟିଯାଉଛି। ତୁମ ଶୁଖିଲା ମୁହଁ କହୁଛି ଯେମିତି ମାଡ଼ି ଆସିବ କି ଅସମୟ। ଅନ୍ୟାୟ ଅନୀତିରେ ପ୍ରପୀଡ଼ିତା ଧରିତ୍ରୀର ତ୍ରାହି ତ୍ରାହି ଡାକରେ ଘୋଟି ଆସିବ କି କିଛି ବଡ଼ ବିପଦ? ନା, ଏ ଅନ୍ୟାୟ ଓ ଅଭିନୟର ଗହଳି ଭିତରକୁ ତୁମେ ଆସିବାକୁ ହିଁ ଚାହୁଁନ। ପ୍ରଭୁ, ଯାହା ବିନା ଇଚ୍ଛାରେ ପତ୍ରଟେ ବି ହଲେ ନା, ଆଜି ସେ ନିଜେ ଏତେ ଉଦାସ, ଏତେ ଅସହଜ କାହିଁକି ପ୍ରଭୁ? ଆଜି ତୁମକୁ ଏଭଳି ଅସଜଡ଼ା ବେଶରେ ଦେଖିବା ପରେ ମନଟା ଭାରି ଦଳୁଛି। ଚକଟି ହେଉଛି, ଜମା ବି ଭଲ ଲାଗୁନି। ଯେଉଁ ରଙ୍ଗା ଅଧରରେ ସବୁବେଳେ ହସ ଲାଖି ରୁହେ, ସେ ଅଧର ଆଜି ନିରସ ଦିଶୁଛି। ନା, ଏସବୁକୁ ଏ ମନ ଜମା ଗ୍ରହଣ କରିପାରୁନି। ପ୍ରଭୁ, କ'ଣ ହୋଇଛି ତୁମର? କୁହ ଥରେ, କ'ଣ ପାଇଁ ତୁମର ଏ ଅଭିମାନ? କ'ଣ ପାଇଁ ତୁମର ଏ ଅବସାଦ? କୁହ ଥରେ।